କେମିତି ହୁଏ ବାତ୍ୟାର ନାମକରଣ? କିଏ ଦିଏ ବାତ୍ୟାର ଏ ଅଦ୍ଭୁତ ନାଁ? ଆମ ରାଜ୍ୟ ଓଡ଼ିଶା। ଏମିତି ଏକ ରାଜ୍ୟ ଯେଉଁଠି ପ୍ରତିବର୍ଷ ବାତ୍ୟା ଆସେ, ସେ ବି ନୂଆ ନୂଆ ନାଁକୁ ସାଙ୍ଗରେ ନେଇ। ପ୍ରତିବର୍ଷ ଆମେ ଏ ବାତ୍ୟାର ନୂଆ ନୂଆ ନାଁ ସବୁ ଶୁଣିବାକୁ ପାଇଥାଉ। କିନ୍ତୁ ଏ ନାଁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, କାରଣ ନାଁ ହିଁ ସେମିତି ଅଜବ ଥାଏ। କିନ୍ତୁ କିଏ ଦିଏ ଏମିତି ନାଁ? ଆପଣଙ୍କ ମନରେ ଏ ପ୍ରଶ୍ନ ନିହାତି ଆସୁଥିବ। ତେବେ ଆଜି ଜାଣିବା ଏ ଭିଡିଓରୁ ଏ ପ୍ରଶ୍ନର ଉତ୍ତର। ବାତ୍ୟାର ଅଦ୍ଭୁତ ନାଁ, କିଏ ଦେଉଛି ଏ ନାଁ? କାହିଁକି ହେଉଛି ଏଭଳି ନାମକରଣ? କିଭଳି ହୁଏ ଏହି ବାତ୍ୟାର ନାମକରଣ? ସାମୁଦ୍ରିକ ବାତ୍ୟା। କେବେ ଫାଇଲିନ୍ ତ କେବେ ହୁଡ୍‌ହୁଡ୍, ଆଉ କେବେ ରୁଆନ୍ ତ କେବେ ଫନି। ପୁଣି କେବେ ତିତ୍ଲି ତ କେବେ ଦାନା। ବଡ଼ ଅଦ୍ଭୁତ ଏସବୁ ବାତ୍ୟାର ନାଁ। କାହିଁକି ଏପରି ନାଁ? କିଏ ଦେଉଛି ଏପରି ନାଁ? ପୁଣି ଯଦି ଏସବୁ ବାତ୍ୟାର ନାଁ ଅଛି, ତେବେ 1999 ମସିହାର ମହାବାତ୍ୟା ବା ସୁପର ସାଇକ୍ଲୋନ୍‌ର ନାଁ କ'ଣ? ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଥିଲେ ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ। ଫନି, ଫାଇଲିନ୍, ହୁଡ୍‌ହୁଡ୍, ରୁଆନ୍, ଲିଜା, ଲେହର, ବୁଲବୁଲ, ଭାର୍ଦା, ଡାଏ ଅବା ତିତ୍ଲି, ନହେଲେ ଅମ୍ଫାନ୍, ନିସର୍ଗ, ୟାସ୍, ଗୁଲାବ ଏବଂ ଆସାନି। ଏସବୁ ହେଉଛି ବାତ୍ୟାର ନାଁ। ଏବେ ଜାଣିବା ଏସବୁ ବାତ୍ୟାର ନାଁ ଏଭଳି କାହିଁକି ଦିଆଯାଉଛି। ସାମୁଦ୍ରିକ ଝଡ଼ର ବା ବାତ୍ୟାର ଏଭଳି ନାମକରଣ ପରମ୍ପରା ବହୁ ଆଗରୁ ଚାଲିଆସିଛି। ସମୁଦ୍ରରୁ ସୃଷ୍ଟି ହେଉଥିବା ପ୍ରତିଟି ବାତ୍ୟାର କିଛି ନା କିଛି ନାଁ ରହିଥାଏ, କିନ୍ତୁ ତାହା ଆମେମାନେ ଜାଣିପାରି ନଥାଉ। ଏହା ପଛରେ ଏକ ରୋମାଞ୍ଚକର ଅର୍ଥ ମଧ୍ୟ ରହିଥାଏ, ଯାହାକୁ ବୁଝିବାକୁ ପଡ଼େ। ଅକ୍ଷାଂଶ ଓ ଦ୍ରାଘିମା ଅନୁଯାୟୀ ନମ୍ବର ଦେଇ ବାତ୍ୟାକୁ ଚିହ୍ନିଥାନ୍ତି ପାଣିପାଗ ବିଜ୍ଞାନୀ। ଏକ ସମୟରେ ଅଧିକ ବାତ୍ୟା ହେଉଥିଲେ ଏ ସମ୍ପର୍କିତ ତଥ୍ୟ ଆଦାନପ୍ରଦାନ ସମୟରେ ବହୁତ ଅସୁବିଧା ଦେଖାଯାଏ। ସେଥିଲାଗି ଆରମ୍ଭ ହୋଇଥିଲା ବାତ୍ୟାର ନାମକରଣ। ପ୍ରଥମେ ସ୍ଥାନ, ପରେ ନଦୀ, ପଶୁପକ୍ଷୀ ବା ବିଶିଷ୍ଟ ବ୍ୟକ୍ତିଙ୍କ ନାଁରେ ଏହାର ନାମକରଣ କରାଗଲା। ବିଶ୍ୱରେ ବାତ୍ୟାର ନାମକରଣ ପ୍ରଥମେ କରିଥିଲେ କୁଇନ୍ସଲାଣ୍ଡର ସରକାରୀ ପାଣିପାଗ ବିଜ୍ଞାନୀ କ୍ଲେମାଣ୍ଟ ରେଜ୍। 1887ରୁ 1907ରେ ସେ ଅନେକ ବାତ୍ୟାର ନାମକରଣ କରିଥିଲେ। ବ୍ୟକ୍ତିବିଶେଷଙ୍କ ନାମ ଅନୁଯାୟୀ କରୁଥିବା ନାମକରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥିଲା। ଏହାପରେ ବାତ୍ୟାର ନାମକରଣକୁ ନେଇ ପୁନଶ୍ଚ ନୂତନ ଧାରା ଆରମ୍ଭ ହେଲା। 1953 ମସିହାରେ ଆମେରିକୀୟ ପାଣିପାଗ ବିଭାଗ ପକ୍ଷରୁ କେବଳ ଇଂରାଜୀ ଅକ୍ଷର ଏ'ଠାରୁ ଡବ୍ଲ୍ୟୁରେ ଆରମ୍ଭ ହୋଇଥିବା ମହିଳାଙ୍କ ନାମ ଅନୁସାରେ ବାତ୍ୟାର ନାମକରଣ ଆରମ୍ଭ କରାଗଲା। ପରବର୍ତ୍ତୀ ସମୟରେ ଅନ୍ତର୍ଜାତୀୟ ମହିଳା ସଂଗଠନ ତରଫରୁ ଏହାକୁ ପ୍ରବଳ ବିରୋଧ ଯୋଗୁଁ ଏହି ଧାରାକୁ ବନ୍ଦ କରିଦିଆଗଲା। 1978 ମସିହା ପରଠାରୁ ବାତ୍ୟାର ନାମକରଣ ଧାରାରେ ପୁରୁଷଙ୍କ ନାମ ମଧ୍ୟ ସାମିଲ ହେଲା। ତେବେ ବର୍ତ୍ତମାନ ସମୟରେ ଏହି ପ୍ରକ୍ରିୟା କିଛି ଦେଶକୁ ନେଇ ଗଠିତ ଗୋଷ୍ଠୀ ଦ୍ୱାରା ପ୍ରସ୍ତାବିତ ନାମକୁ ନେଇ କରାଯାଇଛି। ୱାର୍ଲ୍ଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ବା ଡବ୍ଲ୍ୟୁଏମ୍ଓରେ ସମସ୍ତ ଦେଶ ଏକ ବୁଝାମଣାରେ ପହଞ୍ଚିଥିଲେ। ସାରା ପୃଥିବୀର ସାମୁଦ୍ରିକ ଜଳଭାଗକୁ ବିଭିନ୍ନ ଅଞ୍ଚଳ ଆଧାରରେ ବଣ୍ଟାଗଲା। ଏଥିରେ ସବୁ ଅଞ୍ଚଳର ଦେଶକୁ ନେଇ ହୋଇଛି ବୁଝାମଣା। ଆଉ ଏହି ବୁଝାମଣା ଆଧାରରେ ପ୍ରସ୍ତୁତ କରାଯାଇଛି ନିର୍ଦ୍ଦିଷ୍ଟ ତାଲିକା। ସେହି ତାଲିକା ଆଧାରରେ ସ୍ଥିର ହୋଇଥାଏ ଏହି ସାମୁଦ୍ରିକ ବାତ୍ୟାର ନାଁ। ସେଥିପାଇଁ ଆମେ ଏହା ବିଷୟରେ କିଛି ବି ଜାଣିପାରି ନଥାଉ। ଏଥିଲାଗି କେତେକ ନିର୍ଦ୍ଦିଷ୍ଟ ନିୟମ ରହିଛି। ଯେମିତିକି ସମୁଦ୍ରରେ ସୃଷ୍ଟି ହେଉଥିବା ସମସ୍ତ ଲଘୁଚାପ ଓ ଝଡ଼ର ନାମକରଣ ହୁଏନି। କିନ୍ତୁ ଝଡ଼ ବାତ୍ୟାରେ ପବନର ବେଗ 61 କିଲୋମିଟର ପ୍ରତି ଘଣ୍ଟାରୁ ଅଧିକ ହେଲେ ଏହାର ନିର୍ଦ୍ଦିଷ୍ଟ ନାମ ଦିଆଯାଏ। ତେବେ ମନେ ରଖନ୍ତୁ, ବାତ୍ୟାର ନାମକରଣରେ ଯେଉଁ ପ୍ରକ୍ରିୟା ହୋଇଥାଏ, ତାହା ଆଲଫାବେଟ୍ ସିଷ୍ଟମରେ ହୋଇଥାଏ। ଅର୍ଥାତ୍ ଯଦି ଭାରତ ମହାସାଗରରେ ବାତ୍ୟା ଆସେ, ତେବେ ଆଲଫାବେଟ୍ ଅନୁସାରେ ଯେଉଁ ଦେଶର ନାଁ ଆଗ ଆସିବ, ସେ ହିଁ ବାତ୍ୟାର ନାମକରଣ କରିବ। ଯେମିତିକି ନିକଟରେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଅସାନିର ନାଁ ପାକିସ୍ତାନ ଦେଇଥିଲା। ସେହି ଆଲଫାବେଟ୍ ଅନୁସାରେ ବର୍ତ୍ତମାନ ବାତ୍ୟା ଦାନାର ନାଁ କତାର ଦେଇଛି। ତେବେ ଗୋଲାର୍ଦ୍ଧରେ ଉତ୍ତର ଆଟଲାଣ୍ଟିକ୍ ଓ ପୂର୍ବ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ପାଇଁ ଆମେରିକାନ୍ ନ୍ୟାସନାଲ୍ ହରିକେନ୍ ସେଣ୍ଟର, କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ପାଇଁ American central Pacific hurricane centre, ପଶ୍ଚିମ ପ୍ରଶାନ୍ତ ମହାସାଗର ଅଞ୍ଚଳ ପାଇଁ ଜାପାନ ମେଟ୍ରୋଲୋଜିକାଲ ଏଜେନ୍ସି, ଉତ୍ତର ଭାରତ ମହାସାଗର ଅଞ୍ଚଳ ପାଇଁ ଭାରତୀୟ ପାଣିପାଗ କେନ୍ଦ୍ର ନାମକରଣର ଦାୟିତ୍ୱ ଗ୍ରହଣ କରିଛନ୍ତି। ଗୋଟିଏ ଏଜେନ୍ସି ମଧ୍ୟରେ ଥିବା କୌଣସି ସଦସ୍ୟଙ୍କ ପ୍ରସ୍ତାବ କ୍ରମେ ଏହି ନାମକୁ ପ୍ରତ୍ୟାହାର କରି ଅନ୍ୟ ନାମ ଦେଇପାରିବେ, କିନ୍ତୁ ଏଥିପାଇଁ କମିଟିର ସର୍ବସମ୍ମତି ଆବଶ୍ୟକ। ଭାରତ ମହାସାଗର ଅଞ୍ଚଳରେ ବାତ୍ୟା ନାମକରଣ ଲାଗି ଆଠଟି ଦେଶ ମଧ୍ୟରେ 2000 ମସିହାରେ କରାଯାଇଥିଲା ଏହି ବୁଝାମଣା। ଏସବୁ ଦେଶ ହେଉଛନ୍ତି ବାଂଲାଦେଶ, ଭାରତ, ମାଲଦ୍ୱୀପ, ମିଆଁମାର, ଓମାନ, ପାକିସ୍ତାନ, ଶ୍ରୀଲଙ୍କା ଓ ଥାଇଲାଣ୍ଡ। ଏମାନେ 2004ରେ ନାମକରଣ ଲାଗି ଏକ ଫର୍ମୁଲା ସ୍ଥିର କଲେ। ସେହି ଆଧାରରେ ଆଠଟି ଦେଶ ପ୍ରତ୍ୟେକ ଆଠଟି ଲେଖାଏଁ ନାମ ସ୍ଥିର କରିଛନ୍ତି। ସେବେଠୁ ସମୁଦ୍ରରେ ସୃଷ୍ଟି ହେଉଥିବା ବାତ୍ୟାର ନାମକରଣ ଆରମ୍ଭ ହୋଇଥିଲା। ଏହାପରେ 2018 ମସିହାରେ ଇରାନ, କତାର, ସାଉଦି ଆରବ, ୟୁଏଇ ଓ ୟେମେନ ମଧ୍ୟ ଏହି ନାମକରଣ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ବର୍ତ୍ତମାନ ସୃଷ୍ଟି ହେଉଥିବା ସାମୁଦ୍ରିକ ଝଡ଼କୁ ନେଇ ଏହି 13ଟି ଦେଶ ନାମକରଣ କରିଥାନ୍ତି। ଭାରତ ମହାସାଗରର ବିଭିନ୍ନ ଅଞ୍ଚଳରେ ବାତ୍ୟା ସୃଷ୍ଟି ହେଲେ ତାଲିକା ଭିତରୁ କ୍ରମାନ୍ୱୟରେ ଏହାର ନାମକରଣ କରାଯାଏ। ଏହି ବାତ୍ୟା ଯେଉଁ ଦେଶକୁ ପ୍ରଭାବିତ କରୁନା କାହିଁକି, ତାହାର ନାମକରଣ ପୂର୍ବ ତାଲିକାରୁ ହିଁ ହୋଇଥାଏ। ଏହି ଧାରା ଅନୁସାରେ ଏବେ ବାତ୍ୟାର ନାମକରଣ ହେଉଛି। ତେବେ 1999 ବେଳକୁ ଏ ବୁଝାମଣା ହୋଇନଥିବାରୁ ଓଡ଼ିଶାର ମହାବାତ୍ୟା ବା ସୁପର ସାଇକ୍ଲୋନର ନାମକରଣ ହୋଇପାରି ନଥିଲା। ତେବେ ଆଶା ଅଛି, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। କମେଣ୍ଟରେ ନିଜ ଫିଡ଼ବ୍ୟାକ୍ ନିହାତି ଜଣାନ୍ତୁ। ଯଦି ଆମ ଦେଶ ଦୁନିଆ ସହ ଜଡ଼ିତ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।